କଟକରେ ପାଳିତ ହୋଇଛି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ। ବାରବାଟୀ ଷ୍ଟାଡିୟମରେ ସମବେତ ପରେଡରେ ଅଭିବାଦନ ଗ୍ରହଣ କରି ପତାକା ଉତ୍ତୋଳନ କରିଥିଲେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏହି ଅବସରରେ ପୋଲିସ ଓ ଛାତ୍ରଛାତ୍ରୀଙ୍କ ଚିତାକର୍ଷକ ପରେଡ ଦେଖିବାକୁ ମିଳିଥିଲା। ଏ ପବିତ୍ର ଦିବସରେ ମୁଁ କଟକ ଜିଲ୍ଲାର ଭାଇ ଭଉଣୀ ସମେତ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ଆସନ୍ତୁ ଆଜିର ପବିତ୍ର ଦିନରେ ଆମେ ଶପଥ ନେବା ଭାରତର ଏକତା ସଂହତି ଏବଂ ପ୍ରଗତିକୁ ବଜାୟ ରଖିବା ପାଇଁ ସମସ୍ତେ ମିଳିମିଶି କାର୍ଯ୍ୟ କରିବା। ଓଡ଼ିଶା ହାଇକୋର୍ଟ ପରିସରରେ ପାଳିତ ହୋଇଛି 77ତମ ସ୍ୱାଧୀନତା ଦିବସ। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଭାଷିଷ ତାଳପତ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମରେ ହାଇକୋର୍ଟର ସମସ୍ତ ବିଚାରପତିଙ୍କ ସମେତ ବିଚାର ବିଭାଗୀୟ ଅଧିକାରୀ ତଥା କର୍ମଚାରୀ ଉପସ୍ଥିତ ଥିଲେ। ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମ ପଡ଼ିଆରେ ସ୍ୱାଧୀନତା ଦିବସ ପାଳିତ ହୋଇଛି। ସଂସଦୀୟ ବ୍ୟାପାର ଓ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେଡରେ ପୋଲିସ ବିଭାଗ ଓ ସ୍କୁଲ କଲେଜର ସ୍କାଉଟ ଗାଇଡ ନାଭାଲ ୱିଙ୍ଗ ଏନ୍ସିସି ଭଳି 47ଟି କଣ୍ଟିଜେଣ୍ଟ ସାମିଲ ହୋଇଥିଲେ। ମହାପ୍ରଭୁଙ୍କର ଆଶୀର୍ବାଦ ମୁଁ ଗ୍ରହଣ କରିଥିଲି ଆଜି ଶ୍ରୀକ୍ଷେତ୍ର ପୁରୀ ଠାରେ ପତାକା ଉତ୍ତୋଳନ କରିବାର, ଏବଂ ମୁଁ ଦେଖିଲି ମହାସମାରୋହରେ ଆଜି ସ୍ୱାଧୀନତା ଦିବସଟା ପାଳନ ହୋଇଛି। ସମାରୋହଟା ବହୁତ ସୁନ୍ଦର ହୋଇଛି। ମହାପ୍ରଭୁଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର ମଙ୍ଗଳ ହେଉ। ସମ୍ବଲପୁରୀ କଚେରୀ ଛକରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ଏଥିରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷାଦେବୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ପରେଡରେ ଭାଗ ନେଇଥିବା ଓ କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ସ୍ୱାଧୀନ ଦିବସରେ ପ୍ରଥମ କିନା ମୁଁ ସମସ୍ତ ସମ୍ବଲପୁର ଡିଷ୍ଟ୍ରିକ୍ଟର ସମସ୍ତଙ୍କୁ ଭାଇ ଭଉଣୀ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ବହୁତ ଗର୍ବର ଦିନ, ବହୁତ ଇଚ୍ଛା ସହିତ ଆଜିର ପରି। ବାଲେଶ୍ୱରରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାଣ୍ଡି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମାରୋହରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ। ବଲାଙ୍ଗୀରରେ ସ୍ୱାଧୀନତା ଦିବସ ଉତ୍ସବରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେଡ କମାଣ୍ଡାଣ୍ଟ ଅତିଶ କୁମାର ସାହୁ ପରେଡରେ ଟ୍ରୁପ୍ କମାଣ୍ଡର ଭାବେ ପରିଚାଳନା କରିଥିଲେ। ସ୍ୱାଧୀନତା ଦିବସ ଅବସରରେ ଓ ସ୍ୱାଧୀନତା ଅମୃତ ମହୋତ୍ସବ ପାଳନ କରୁଛୁ ଆମେ, ଏହି ଅବସରରେ ବଲାଙ୍ଗୀରବାସୀଙ୍କୁ, ଭାଇ ଭଉଣୀମାନଙ୍କୁ, ବରିଷ୍ଠ ନାଗରିକ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛି। କୋରାପୁଟ ଜିଲ୍ଲା ସଦର ମହକୁମାଠାରେ କଡ଼ା ସୁରକ୍ଷା ମଧ୍ୟରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେଡ ସାଙ୍ଗକୁ ପ୍ରଜ୍ଞାପନ ମେଢ ଥିଲା ମୁଖ୍ୟ ଆକର୍ଷଣ। ଏଥିରେ ଓଡ଼ିଶା ସିଭିଲ ସର୍ଭିସ ଓ ମ୍ୟାଟ୍ରିକରେ ସଫଳ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ବ୍ରିଟିଶ ସମୟରୁ ଏ ଜିଲ୍ଲାର ମହତ୍ଵ ରହିଆସିଛି, ତେଣୁ ଆଜି ଏ ଅଞ୍ଚଳର ପିଲାମାନଙ୍କର ଯେଉଁ କ୍ରୀଡ଼ା ନୈପୁଣ୍ୟ ଆମେ ଦେଖିଲୁ, ଅନ୍ୟାନ୍ୟ ଦେଖିଛୁ, ସେମାନେ ଉତ୍ସାହିତ ହୋଇଛନ୍ତି ଏବଂ ସେମାନେ ଅତ୍ୟନ୍ତ ଖୁସି, ତେଣୁକରି ଆମେ ମଧ୍ୟ ଖୁସି, ତେଣୁକରି ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ବ୍ରହ୍ମପୁର ଖଲିକୋଟ ପଡ଼ିଆଠାରେ ଉପଖଣ୍ଡ ସ୍ତରୀୟ 77ତମ ସ୍ୱାଧୀନତା ଦିବସ ସମାରୋହ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟିଆଉ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ରାଉରକେଲା ସହରର ଉଦିତନଗର ପ୍ୟାରେଡ ପଡ଼ିଆରେ ପତାକା ଉତ୍ତୋଳନ କଲେ ସୁନ୍ଦରଗଡ଼ ଜିଲ୍ଲାପାଳ। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି।